ଭୋର 4ଟାରୁ ଆମେ ଷ୍ଟାର୍ଟ କରିଦେଇଥିଲୁ ଧାନ ଓସେଇବା। ଆଉ ଧାନ ଓଷା ଚାଲିଛି ମାନେ ଧାନରେ ତ ଯାହାହେଲେ ବି ଗୋଟେ ପିଠା ଦିଆଯିବ। ତ ସେଥିପାଇଁ ଆମର ଧାନରେ ଗୋଟେ ପିଠା ଦେଇ ଦେଇଥିଲୁ। ଧାନ ଦିଆ ପିଠା ତ ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଆପଣଙ୍କ ଭିତରେ ଯିଏ ବି ଧାନ ଦିଆ ପିଠା ଖାଇଛ ନିଶ୍ଚିତ କମେଣ୍ଟ କରି କହିବ କେମିତି ଲାଗେ। ଛୋଟବେଳେ ମା ଯେବେ ବି ଧାନ ଓସାଏ ତ ମୁଁ ତାକୁ କହିଦିଏ ମୋ ପାଇଁ ଧାନ ଦିଆ ପିଠା ହିଁ କରିବୁ। ସେ ଜମା ବି ଭୁଲେନି, ଯେତେବେଳେ ବି ଧାନ ଓସେଇବ ସେତେବେଳେ ହିଁ ସେ ଧାନ ଦିଆ ପିଠା କରିବ। ତ ଆଜି ଧାନ ଓଷା ହେଉଛି ଆଉ ପିଠା ବି ଦିଆହେଉଛି। ମନେ ପଡ଼ିଯାଇଥିଲା ସେଇ ପିଲାବେଳର କଥା। ଆମର କ'ଣ ଖାଲି ପିଠା ଦେଇଥିଲୁ, ତା ସହିତ ଆଳୁ ମନ୍ତରା, ମୁଣ୍ଡା, ସାରୁ, ପାଳ ଏସବୁ ଦେଇଥିଲୁ। ଏସବୁ ଗୁଡ଼ାକ ଧାନରେ ଦେଇ ଖାଇଲେ ମଜା, ଖାଇବାର ମଜା ଆହୁରି 2 ଗୁଣ ହେଇଯାଇଥାଏ। ଏମିତି କେହି ଜଣେ ନାହିଁ ଯିଏ ଧାନ ଓଷା କାମରେ ଯୋଗ ଦେଇନି। ଆମେ ସମସ୍ତେ ମିଶି ଲାଗି ପଡ଼ିଥିଲୁ ଧାନ ଓସାଇବାରେ। ମିଳିମିଶି ସିନା କାମ କଲେ ସଙ୍ଗେ ସଙ୍ଗେ କାମଟା ସରିଯିବ। ଧାନ ଭାମ୍ପି ଗଲା ପରେ ନେଇକି ସବୁ ଆମେ ଖଳାରେ ପକେଇ ଦେଇଥିଲୁ। ଆଉ ଯାହା ସବୁ ସିଝେଇବାକୁ ପକେଇଥିଲୁ ତା ସବୁକୁ କାଢ଼ି ଆଣିଥିଲୁ। ଆଉ ସେଥିରେ କିଛି ପଣସ ମଞ୍ଜି ମୁଁ ଖାଇ ଦେଇଥିଲି। ପଣସ ମଞ୍ଜି ତ ବହୁତ ଟେଷ୍ଟି ଥିଲା। ଆଉ ଧାନ ଗୁଡ଼ିକୁ ବି ଆମେ ସବୁ ଘାଣ୍ଟି ଦେଇଥିଲୁ। ଘାଣ୍ଟି ହେଇସାରିଲା ପରେ ଚାଲି ଯାଇଥିଲୁ ଆମେ ପିଠା ଖାଇବାକୁ। ପିଠାକୁ କାଟି ଦେଇ ସମସ୍ତଙ୍କୁ ଦେଇଥିଲୁ। ଆଉ ସମସ୍ତେ କହିଥିଲେ ବହୁତ ହି ବଢ଼ିଆ ହେଇଛି ବୋଲି।